କେତେବେଳେ ଝରି ପଡ଼ି ମାଟିରେ ମିଶିଯିବା। ହଁ ଯାଜପୁର ଆପଣ ଘରଟା କୋଉଠି କହିଲେ ତ? ହଁ ପାଖ ଆଚ୍ଛା ଯାଜପୁରରେ ଆପଣଙ୍କ ଘରଟା କୋଉଠି କହିଲେନି ତ? ଘରଟା କୋଉଠି ଆଗ ଏମିତି କାହିଁକି ଚୁରି କରିଲା? ଆପଣ ଘରଟା କୋଉଠି କହିଲେନି ତ? ଆପଣଙ୍କ ଯାଜପୁରରେ ଘରଟା କୋଉଠି କହିଲେନି ତ? କହିଲେ ମୁଣ୍ଡ କାଇଁ ହଲିଲାନି? କହିଲେନି ତ ମୁଣ୍ଡ ହଲେ ନାହିଁ ସବୁ ସେ ଯାଜପୁରରେ ଆପଣଙ୍କ ଘରଟା କୋଉଠି କିଛି କହିଲେ ନାହିଁ? ମଙ୍ଗଳପୁର। ମଙ୍ଗଳପୁର। ଆମ ଘରଠାରୁ ମାତ୍ର 8 କିଲୋମିଟର ଦୂର। ଆମ ଘରଠାରୁ ମାତ୍ର 8 କିଲୋମିଟର ଦୂର। ଆପଣଙ୍କ ଗାଁ କୋଉଠି କି? ଆପଣଙ୍କ ଗାଁଟା କୋଉଠି? ଦଶରଥପୁର। ଦଶରଥପୁର। ସେଇ ଗୋଟିଏ ବ୍ଲକର ଲୋକ ଆମେ। ସେଇ ଗୋଟିଏ ବ୍ଲକର ଲୋକ ଆମେ। ଗାଁକୁ ପଳେଇଲେ କିଛି ନା କିଛି ସାହାରା ମିଳିବ। କିଛି ନା କିଛି ସାହାରା ମିଳିଯିବ। ଖରାଟା ବଢିବାରେ ଲାଗିଲାଣି। ଖରାଟା ବଢିବାରେ ଲାଗିଲାଣି। ମୋର ବି ତଣ୍ଟି ଶୁଖିଆସିଲାଣି। ଦେହ ହାତ ଅବସ୍ଥା ହେଲାଣି। ଦେହ ହାତ ଅବଶ୍ୟ ପଡୁଛି। ମୁଣ୍ଡଟା ବୁଲେଇ ଦେଲାଣି। ମୁଣ୍ଡଟା ବୁଲେଇ ତୁ ଆଗକୁ କାହିଁକି ରେଡି ହେଇଗଲୁ? ଆଗକୁ କାହିଁକି ହାତ ଅବସ୍ଥା ଲାଗିଲାଣି। ଦେହ ହାତ କିଛି ଅବଶ୍ୟ ହେଇଯାଉଛି। ମୁଣ୍ଡଟା ବୁଲେଇ ଦଉଛି। ମୁଣ୍ଡଟା ଆପଣ କଣ ଆରେ ନା ନା ଏଇ ପଡିଯାଏ କ୍ଲାସ୍ ଟାଇମ୍ ଦେଖିବେ ସେଇ ଠେଲା ଡର